ଜିଲ୍ଲା ପରିଷଦଙ୍କ ସ୍ୱାମୀଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ସହିତ ଦଉଡ଼ିରେ ବାନ୍ଧି ଘୋଷାରିଲେ ଆକ୍ରମଣକାରୀ। ଆକ୍ରମଣ କରିବା ସମୟରେ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ କଲେ ଭାଇରାଲ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ସ୍ୱାମୀ ସଞ୍ଜୟ କୁମାର ବୁଗୁଡ଼ିଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ସହିତ ଦଉଡ଼ିରେ ବାନ୍ଧି ଘୋଷାରି ଘୋଷାରି ଆକ୍ରମଣକାରୀ କଲେ ଆକ୍ରମଣ। କୁଣ୍ଡୁପୁର ଗ୍ରାମର ଜନୈକ ବ୍ୟକ୍ତିଙ୍କ ମୃତ୍ୟୁର ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ପାଇଁ ଡକ୍ୟୁମେଣ୍ଟ ଆଣିବା ପାଇଁ ଯାଇଥିବା ବେଳେ ହୋଇଛି ଆକ୍ରମଣ। ଫଳରେ ତାଙ୍କ ଛାତିରେ ଗଭୀର ଆଘାତ ଲାଗିଛି। ଖବରରୁ ପ୍ରକାଶ, ଶ୍ରୀ ବୁଗୁବି ଏବଂ କୁଣ୍ଡୁପୁର ଗ୍ରାମର ବିଜୟ କୁମାର ବେହେରା ମିଳିତ ଭାବରେ ଠିକାଦାରୀ କାମ କରୁଥିଲେ। ଏହି କାମର ଆର୍ଥିକ ଅନିୟମିତତା ନେଇ ଉଭୟଙ୍କ ମଧ୍ୟରେ ଶତ୍ରୁତା ଆରମ୍ଭ ହୋଇଥିଲା। ଏନେଇ ବସ୍ତା ଥାନାରେ ଲିଖିତ ଅଭିଯୋଗ ପରେ ଆପୋଷ ସମାଧାନ ହୋଇଥିଲା। କିନ୍ତୁ ଉଭୟଙ୍କ ମଧ୍ୟରେ ଶତ୍ରୁତା କମିନଥିଲା, ଯାହାକୁ ନେଇ ଏହି ସଂଘବଦ୍ଧ ଆକ୍ରମଣ ହୋଇଥିବା କୁହାଯାଉଛି। ଏନେଇ ଉଭୟଙ୍କ ପକ୍ଷରୁ ବସ୍ତା ଥାନାରେ ପୃଥକ ପୃଥକ ଅଭିଯୋଗ ହୋଇଛି। ମୁଁ କୁଣ୍ଡପୁର ଯାଇଥିଲି। ଜଣେ ବାରିକ ବାବୁ ବୋଲି ଜଣେ ଡେଥ୍ କଥା, ତାକୁ ହରିଶୋଜନ ପଇସା ଦିଆ ହେଇଥିଲା। ତ ସରପଞ୍ଚ ତ ପଠେଇଥିଲେ ଡକୁମେଣ୍ଟ ଆଣିବା ପାଇଁ। ମୁଁ ଡକୁମେଣ୍ଟ ଆଣିବା ପାଇଁ ଯାଇଥିଲି। ତାଙ୍କର ଆଜି 10 ଦିନ ଦୋଷରୁ ତାଙ୍କ ଘର ନ ଯାଇ ଉତ୍ତମ ମଣ୍ଡଳ ଘର ପାଖରେ ଯାଇ ବସିଥିଲି। ସେମାନେ ବିଜୟ ବେହେରା ବୋଲି ତାର ସବୁ ଲେବରକୁ, ଲେବର ମିସ୍ତ୍ରୀକୁ ସଂଯୋଗ ଆଣିକି ମୋତେ ଆକ୍ରମଣ କଲେ। ମୋ ପିଟାପୁଟି ମୋତେ କଲେ। ତା ସ୍ତ୍ରୀ ମୋତେ ଘୋଷାରିକି ନେଇକି ମୋ ସୁନା ଚେନ୍ଟା ଗୋଟେ ଛିଡ଼େଇ ନେଇଗଲେ। 20,000 ଟଙ୍କା ମୋର ନେଇଗଲେ। ମୋ ଛାତି, ମୋ ତଳ ତଳ ଅଣ୍ଡକେଶ ତାକୁ ଗୁନ୍ଥା ମାରିକି ଗୋଟେ ପେନ୍ ଇଏ କରିଦେଲେ। ଆଉ ମୋତେ ରାସ୍ତା ସାରା ଘୋଷାରିକି ନେଇକି ଗଲେ ମୋତେ। ବକ୍ତା, ମୁଁ ପଇସା ଦେଇଛି ମୋର ଆକାଉଣ୍ଟରୁ, ତା ଆକାଉଣ୍ଟକୁ ପଇସା ଯାଇଛି। ସେ ତାକୁ ମାନିବା ତ ନାରାଜ। 2016ରୁ 21 ପର୍ଯ୍ୟନ୍ତ ମୋର କାମ କରୁଥିଲା ମୋ ପାଖରେ। ମୁଁ 2021 ପର୍ଯ୍ୟନ୍ତ ତା ପଇସା ପେମେଣ୍ଟ ଦେଇଛି, ଇଏ ଦେଇଛି। ତା ଆକାଉଣ୍ଟକୁ ମୁଁ ପଇସା ଦେଇଛି। ମୋ ପାଖରେ ଷ୍ଟେଟମେଣ୍ଟ ସବୁ ଅଛି ଯେ ମୁଁ ପଇସା ଦେଇଛି। ସେ ସେଇଟା ମାନତେ ନାରାଜ। ଲେବର ଆଣିକି ମୋ ରାଜନୀତି ଆକ୍ରୋଶ ରଖି ମୋ ଉପରେ, ମାନେ ଗୋଟେ ରାଜନୀତି ଇଏ ନେଇକି ମୋ ବଦନାମ କରିବା ପାଇଁ ମୋତେ ତାର କରାଗଲା। ମୁଁ ଥାନାର ଏଫଆଇଆର ଦେଇଛି। ଘଟଣା ହେଉଛି, ବୁଗୁଡ଼ିଆକୁ ଯାଇଥିଲେ କୁଣ୍ଡପୁର ହରିଶ୍ଚନ୍ଦ୍ର ଯୋଜନା ବାଣ୍ଟିବା ପାଇଁ। ଆମର ଜଣେ କୁଣ୍ଡପୁର ଜଣେ ବାରିକ ଏକ୍ସପାର୍ଟ କରିଛନ୍ତି, ତ ତାଙ୍କର ଆଜି 10 ଦିନ। ସେଥିପାଇଁ ସେ ତାଙ୍କ ଘରକୁ ନ ଯାଇକି ଉତ୍ତମ ମଣ୍ଡଳଙ୍କ ଘର ପାଖରେ ବସିଥିଲେ। ସେଥିରେ ସେ ତାଙ୍କୁ ଉତ୍ତମ ମଣ୍ଡଳ ଗଲେ ତାଙ୍କ ଘରକୁ ଡକୁମେଣ୍ଟ ଆଣିବା ପାଇଁ। ସେ ଭିତରେ ବିଜୟ ବେହେରା ମିସ୍ତ୍ରୀ, ସିଏ ବୁଗୁଡ଼ିଆବୁଙ୍କ ପାଖରେ କାମ କରୁଥିଲେ। ସିଏ ତାଙ୍କର କିଛି ମିସ୍ତ୍ରୀ ଆଣିକି, 10-15 ଜଣ ଆଣିକି ଜବରଦସ୍ତ ବୁଗୁଡ଼ିଆବୁଙ୍କୁ ତାଙ୍କ ଘର ପାଖରୁ ଘୋଷାରିକି ନେଇକି ତାଙ୍କୁ ପିଟାମରା କରିଛନ୍ତି। ଆଉ ମୁଁ ଏ ଖବର ଯେତେବେଳେ ପାଇଲି, ମୁଁ ଯାଇକି ପହଞ୍ଚିଲି। ସେ ଯେ ଲୋକର ବିଜୟ ବେହେରା, ଯେଉଁ ତାର ବ୍ୟାଙ୍କ ଷ୍ଟେଟମେଣ୍ଟ ଥିଲା ଆମ ପାଖରେ, ଯେଉଁ କାମ କରୁଥିଲା, ଆମେ କେତେ ଟଙ୍କା ତାକୁ ଦେଇଛୁ, କ'ଣ କରୁଛୁ, ସେ ବାବଦରେ ମୁଁ ଷ୍ଟେଟମେଣ୍ଟ ନେଇ ଗଲି। ତାଙ୍କୁ କହିଲି ପିଟିବା ଆଗରୁ, ମୁଁ ତ ତମ ବ୍ୟାଙ୍କ ଷ୍ଟେଟମେଣ୍ଟ କେତେ ଟଙ୍କା ତମ ବ୍ୟାଙ୍କ ଖାତାକୁ ଯାଇଛି, ଆମେ ବୁଗୁଡ଼ିଆକୁ ଦେଇଛନ୍ତି, ମୁଁ ତ ଦଉଛି, ଆପଣ ଆପଣଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ଦିଅନ୍ତୁ। ନା, ମୁଁ ବ୍ୟାଙ୍କ ଷ୍ଟେଟମେଣ୍ଟ କିଛି ଦେବାର ନାହିଁ, ପଇସା ଦିଅ ନହେଲେ ମାଡ଼ ଖାଇବ କରିକି ମୋତେ ବି ବହୁତ ମାନେ ଭାଷା ଭାଷା କରି ଗାଳି ଦେଲେ ଏବଂ ବୁଗୁଡ଼ିଆବୁଙ୍କୁ ସେଠି ପିଟାମାରା କରୁଛନ୍ତି। ତାଙ୍କ ସ୍ତ୍ରୀ ନିଜେ ବୁଗୁଡ଼ିଆବୁଙ୍କ ତଣ୍ଟିକୁ ଚିପି ଧରିକି, ତାଙ୍କ କଲର ଧରି ଘୋଷାରୁଛନ୍ତି। ସେ ଭିଡ଼ିଓ ବି ମଧ୍ୟ ଭାଇରାଲ ହେଉଛି। ଆପଣମାନଙ୍କ ମାଧ୍ୟମରେ ଆପଣମାନେ ସବୁ ଜାଣିପାରୁଥିବେ। ତେଣୁ ମୋର ନ୍ୟାୟ ଦରକାର। ମୁଁ ଆଇନର ଆଶ୍ରୟ ନେଇଛି ଏବଂ ଏଫଆଇଆର ମଧ୍ୟ କରିଛି। ସଞ୍ଜୟ କୁମାର ସାର୍ଙ୍କୁ ତାଙ୍କର ମେ ବି ଭିତରେ ଇଣ୍ଟରନାଲ ଇଞ୍ଜୁରି ଥାଇପାରେ। ସେଥିପାଇଁ ଆମେ ହାୟର ଓପିନିଅନ୍ ପାଇଁ ବାଲେଶ୍ୱରକୁ ରେଫର କରିବାକୁ ଚାହୁଁଛୁ। ଏବେ ତ ସେ ଠିକ୍ ଅଛନ୍ତି, ବଟ୍ if in case ଯଦି କିଛି ବି ଇଣ୍ଟରନାଲ ଇଞ୍ଜୁରି ଥିବ, ସେଥିପାଇଁ ଆମେ ତାଙ୍କୁ ହାୟର ସେଣ୍ଟରକୁ ରେଫର କରୁଛୁ। ସେଠି ସେ ସିଟି ସ୍କାନ୍ କରିକି ଦେଖିବେ କି କିଛି ଭିତରେ ଇଞ୍ଜୁରି ଅଛି କି ନାହିଁ। ସେଠି ଫରେନ୍ସିକ୍ ଏକ୍ସପର୍ଟ ମାନଙ୍କର କିଛି ଅପିନିଅନ୍ ନେବେ, ତାପରେ ଯାହା କହିବ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ଓଡ଼ିଶା ହବ୍।